ବର୍ଷର ପରମ୍ପରା ନବାପାଟଣା ଗାଁ କାଇଁ ପିଢ଼ି କାଳରୁ ଏହି ଗ୍ରାମରେ ପୂଜା ପାଉଛନ୍ତି ଧନଧାତ୍ରୀ ମା ଗଜଲକ୍ଷ୍ମୀ। ଆସ୍ଥା ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଜଗତସିଂହପୁର ସହର ଉପକଣ୍ଠ ନବାପାଟଣା ଗ୍ରାମର କୁମାରୀ ଲକ୍ଷ୍ମୀ ପୂଜା। ଏହି ଗାଁର ଲୋକ ପିଢ଼ି ପିଢ଼ି ଧରି ପରମ୍ପରାକୁ ବଜାୟ ରଖି ପାଳନ କରି ଆସୁଛନ୍ତି। ଏହା ସହିତ ଭାଇଚାରାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଏମାନେ। ବହୁ ପୁରାତନ କାଳରୁ ଏହି ସ୍ଥାନରେ ମାଙ୍କ ପୂଜା କରାଯାଉଥିବା ବେଳେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଏହାସହ 18ଟି ମେଢ଼ ସହିତ ଆକର୍ଷଣୀୟ ସାଜସଜ୍ଜା ଦର୍ଶକମାନଙ୍କର ମନ ଛୁଇଁ ପାରିଛି। ଏଇଟା ଆମ ଗାଁର ଗୋଟେ ସବୁଠୁ ମାନେ ପୁରାତନ ଯାତ୍ରା ଆଉ ବଡ଼ ଯାତ୍ରା। ଆଖପାଖରେ ବହୁ ଲୋକ ଏଥିରେ ମାନେ ଉପଭୋଗ କରନ୍ତି। ଆପଣମାନେ ବି ଦେଖୁଥିବେ କେମିତି ଭିଡ଼ ବି ହେଉଛି। ଆମ ସାହିରେ ଆମ ଗାଁରେ 20-20 ମେଢ଼ ହେଇଛି ଆଉ ଆମର ଭସାଣି ହେବ 22 ଦିନ ଭସାଣି ହେବ। ମାନେ ସବୁ ଯାତ୍ରା ସବୁ ଶାନ୍ତି ଶୃଙ୍ଖଳା ସହ ସବୁ ହେଉଛି। ଆମର ଇଏ 100 ବର୍ଷ ଉର୍ଦ୍ଧ୍ୱରେ ଇଏ ହେଉଛନ୍ତି ମାନେ ଠାକୁର ମାଙ୍କର। ଏଠି ଭାଇଚାରା ସମ୍ପର୍ଣ୍ଣ ଆବାଳ ବୁଦ୍ଧ ବର୍ଣ୍ଣତା ସମସ୍ତେ ଖୁସି, ବହୁତ ଲୋକ ଖୁସି, ମାଆଙ୍କର ଅପାଳ କୃପା। ତେଣୁକରି ଏଠି ଆମର ଯାହା ଆଡ଼ମ୍ବର ସହକାରେ ମିଶି ପୂଜା ଚାଲିଛି। ଏଠି ଶାନ୍ତି ଶୃଙ୍ଖଳା ମାନେ ଆମ ସମସ୍ତଙ୍କର ସହଯୋଗ ଏଠି ରହିଛି, କି ହିନ୍ଦୁ କି ମୁସଲିମ ସମସ୍ତଙ୍କର ସହଯୋଗ ରହିଛି। ତେଣୁକରି ଆମର ଶୃଙ୍ଖଳାରେ ମାନେ ଆମର ଏଠି ଚାଲିଛି। ସତେ ଯେମିତି ଆମ ନବାପାଟଣାରେ ବିଜେ କରିଛନ୍ତି 7 ଦିନ ଧରି, ଆମ ଗ୍ରାମରେ ବହୁତ ଲୋକ ଯାତାୟାତ ହେଉଛନ୍ତି, ଆମକୁ ଭାରି ଖୁସି ଲାଗୁଛି। ଆମ ଗ୍ରାମରେ 18ଟା ମେଢ଼ରେ ସାହିରେ 18ଟା ମେଢ଼ ଶୋଭା ପାଉଛି। ପ୍ରତି ସାହିରେ ଗୋଟେ ଗୋଟେ ମେଢ଼, ଆମର ହିନ୍ଦୁ ମୁସଲମାନ ମିଶିକି ଆମେ ମେଢ଼ କରୁଛୁ। ଏ ପୂଜା 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆମ ବାପ ଅଜାଙ୍କ ଅମଳର ପୂଜା। ତେଣୁ ଆମ ଗ୍ରାମରେ ପୂଜା ପାଇବା ଭିତରେ କୌଣସି ଗଣ୍ଡଗୋଳ କଳି ଝଗଡ଼ା ଏମିତି କିଛି ନଥାଏ। ଆମେ ଏଠି ସବୁ ବର୍ଷ ଓଡ଼ିଶାରେ ଯେଉଁଟା ଚର୍ଚ୍ଚିତ ଜିନିଷ, ଯେଉଁଟା ଓଡ଼ିଶାରେ ହାଇଲାଇଟ୍ କରିଥାଏ, ସେ ଜିନିଷକୁ ଆମେ ରୂପାନ୍ତରିତ କରି ଦେଖାଉ। ସିମେଣ୍ଟ କ୍ଷୀର ଦେବାଠୁ ଆରମ୍ଭ କରି ମେଣ୍ଢା ଭୂତ ନିଆଳିରେ ଖାଇବା ପର୍ଯ୍ୟନ୍ତ, ହେଲମେଟ୍ ଚେକିଂ ଯେଉଁ ବର୍ଷ ହୋଇଥିଲା, ଏ ବର୍ଷ ଭର୍ତ୍ତପୁର ଥାନା ଯେଉଁ ପୋଲିସ ଅସଦାଚରଣ କରିଛି ଯବାନଙ୍କ ବାନ୍ଧବୀକୁ, ତାକୁ ମଧ୍ୟ ଦେଖାଉଛି ଏ ବର୍ଷ। ଏପଟେ ନୂଆ ନୂଆ ଜ୍ଞାନକୌଶଳର ଲାଇଟ୍ ଡେକୋରେସନ୍ କରାଯାଇଥିବାରୁ ସୁନ୍ଦର ସୁନ୍ଦର ଆଲୋକ ତୋରଣ ଗେଟ୍ ଦେଖିବାକୁ ମିଳିଛି। ସିମେଣ୍ଟ ଗାଈରୁ କ୍ଷୀର ବାହାରିବା ଭଳି ମନୋରଞ୍ଜନ ଭିତ୍ତିକ ମୂର୍ତ୍ତି ତିଆରି ହୋଇଥିବା ବେଳେ 15 କେଜିର ରାମ ସେତୁ ପଥର ପାଣିରେ ଭାସୁଥିବାର ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମା ହେଉଛି। ଆଜିକା ଆଧୁନିକ ଯୁଗରେ ଲୋକମାନେ ମୋବାଇଲ ରିଲ୍ ପାଇଁ ଯେଉଁଭଳି ଭାବରେ ମତିଭ୍ରମ ହେଉଛନ୍ତି, ସେଲ୍ଫି ନେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି, ତାହାର ସଚେତନ ବାର୍ତ୍ତା ଦେଇଛନ୍ତି ନବାପାଟଣା ଗ୍ରାମବାସୀ। ଆମେ ଆସୁ ପ୍ରତିବର୍ଷ ଫ୍ୟାମିଲି ସହ ଆସିଛୁ ସବୁ, ତ ଭଲ ହେଇଛି ସବୁ ମେଢ଼, 20-22ଟା ମେଢ଼ ହେଇଛି, ଏବେ 10-12ଟା ବୁଲି ସାରିଲୁଣି। ବହୁତ ଭଲ ହେଇଛି, ବହୁତ ଆକର୍ଷଣୀୟ ହେଇଛି ମେଢ଼, ଚାନ୍ଦି ମେଢ଼ ହେଇଛି, ଆଉ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଆମେ ଫ୍ୟାମିଲି ସହ ଆସିଥିଲୁ, ବହୁତ ଏନ୍ଜୟ କଲୁ, ଆଉ ଆମର ତ ଏଇଟା ପରମ୍ପରା ଭାବରେ ଗଢ଼ି ଆସୁଛି। ଏ ଲକ୍ଷ୍ମୀ ପୂଜା ବହୁତ ଫେମସ୍, ଆଉ ଏଠି ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ଦିନକୁ ଆମେ ଅପେକ୍ଷା କରିଥାଉ, କେବେ ଆମର ଆସିବ, ବର୍ଷ ବର୍ଷ ଧରି ଆମ କୁଣିଆ ମୈତ୍ର ସବୁ ଆସନ୍ତି, ଆମେ ଏନ୍ଜୟ କରିବାକୁ ଏକ ଅପେକ୍ଷା କରିକି ବସିଥାଉ, ଆଉ ଆମେ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଅଛୁ। ଏଠି ପ୍ରତିବର୍ଷ ଏମିତି ଗଜଲକ୍ଷ୍ମୀ ପୂଜା ବହୁତ ବଡ଼କରି କରାଯାଏ। ଆମେ ଏତେଆଡ଼ରୁ ଦର୍ଶନ କରିବା ଆସିଲୁ, ବହୁତ ମଜା ଲାଗିଲା, ବହୁତ ବହୁତ ସୁନ୍ଦର କରି ଡେକୋରେସନ କରିଛନ୍ତି, ଭଲ ବି ଲାଗୁଛି। ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଉତ୍ସବ ଅବସରରେ ମାଙ୍କ ପୂଜା ଯେମିତି ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୁଏ, ସେମିତି ଭସାଣି ସମୟରେ ମାଙ୍କୁ ଶୃଙ୍ଖଳାର ସହ ମେଲାଣି ଦିଆଯାଏ ବୋଲି କହିଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।